ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ। ମୋତେ ଉଦ୍ଧର ରାଧାଧବ, ମୋତେ ଉଦ୍ଧର ରାଧାଧବ, ମୋତେ ଉଦ୍ଧର ରାଧାଧବ। ଶ୍ରୀମଦ୍ ଭାଗବତ ମହାପୁରାଣ ନବମ ସ୍କନ୍ଧ ନବମ ଅଧ୍ୟାୟ। ଅଂଶୁମାନର ବଂଶ କଥା ନବମ ଅଧ୍ୟାୟର ବ୍ୟବସ୍ଥା। ଶ୍ରୀ ଶୁକ ଉବାଚ ଏବେ ହୋ ଶୁଣ ନୃପମଣି, କପିଳ ମୁଖୁ ବାକ୍ୟ ଶୁଣି। ସେ ଅଂଶୁମାନ ଘୋର ବନେ ବସିଲା ନିଶ୍ଚଳ ଆସନେ। ମନ ପବନ ସଂଯମନେ ସଂକଳ୍ପ ଗଙ୍ଗାର ଆଗମେ। ଅନେକ କାଳ ତପ କଲା ସେ ବନେ ପ୍ରାଣ ଉତ୍ସର୍ଗିଲା। ତଦନ୍ତେ ତା ପୁତ୍ର ଦିଲୀପ ଗଙ୍ଗାର ଅର୍ଥେ କଲା ତପ। ତଥାପି ଗଙ୍ଗା ନ ପାଇଲା, କାଳର ବଶେ ନାଶ କଲା। ତାର କୁମର ଭଗୀରଥ ଗଙ୍ଗା ଆଗମେ ତପୋଚିତ। ସେ ତପ କଲା ଘୋର ବନେ ବସିଲା ନିଶ୍ଚଳ ଆସନେ। ତାହାର ତପ ବଳ ଭାବି ସନ୍ତୋଷେ ମିଳିଲେ ଜାହ୍ନବୀ। ବୋଲନ୍ତି ପ୍ରସନ୍ନ ବଦନେ, ବର ତୁ ମାଗ ତୋଷ ମନେ। ତକ୍ଷଣେ ଶିରେ ଦେଇ କର, ବୋଲେ ମୋ ପିତୃଙ୍କୁ ଉଦ୍ଧର। କପିଳ ତେଜେ ଦଗ୍ଧ ହୋଇ, ତୋ ବିନୁ ତାଙ୍କ ଗତି ନାହିଁ। ଶୁଣି ବୋଲନ୍ତି ଭଗବତୀ, କେ ସହି ପାରେ ମୋର ଗତି। ଗଗନୁ ଭୂମିରେ ପଡ଼ନ୍ତେ, ଭୂମି ନସିବ ମୋର ଘାତେ। ପାତାଳେ ପଡ଼ିବି ଯେ ମୁଇଁ, ମୋତେ ଧାରଣେ କେହି ନାହିଁ। କିଅ ବା ଭୂମି କି ମୁଁ ଗଲେ, ମନୁଷ୍ୟ ମୋର ତହିଁ ଭଲେ। ଧୋଇବେ ପାପ ତାହା ମୁହିଁ, ଧୋଇବି କାହିଁ ଚିନ୍ତ ତୁହି। ବିଷ୍ଣୁଙ୍କ ଆଜ୍ଞାର ପ୍ରମାଣ, ନ ଗଲେ ନାହିଁ ପରିତ୍ରାଣ। ଭଗୀରଥ ଉବାଚ ସାଧୁ ସନ୍ନ୍ୟାସୀ ଶାନ୍ତ ଦାନ୍ତ, ବ୍ରହ୍ମିଷ୍ଠ ଶୁଚି ଦୟାବନ୍ତ। ଏହାଙ୍କ ଅଙ୍ଗ ସଙ୍ଗ ଫଳେ, ପାପ ହରଇ ଭୂମି ତଳେ। ତୁମ୍ଭର ପାପ ବିନାଶନେ, କ୍ଷମ କି ନୋହିବେ ସେମାନେ। ତୋ ବେଗ ହର ବାସହେ, ଯେ ହର ବିଶ୍ୱ ଆତ୍ମା ବହେ। ରୁଦ୍ରର ଦେହେ ଜଗତ, ବସନ ପ୍ରାୟେ ଓତପ୍ରୋତ। ତୋହର ବେଗ ସହିବାରେ, ତା ବିନା ଅଛି କେ ଅପରେ। ଗଙ୍ଗା ବୋଇଲେ ଏଟି ସତ୍ୟ, ବେଗେ ତୁ ସେବ ବିଶ୍ୱନାଥ। ଏମନ୍ତ ଗଙ୍ଗା ବାଣୀ ଶୁଣି, ଆନନ୍ଦେ ଗଲା ନୃପମଣି। ସେବିଲା ରୁଦ୍ରର ଚରଣେ, ପିତୃଙ୍କ ଉଦ୍ଧାର କାରଣେ। ସେ ଭଗୀରଥ ତପ ବଳେ, ଶିବ ସନ୍ତୋଷ ଅଳ୍ପ କାଳେ। ବୋଲନ୍ତି ଧରିବି ମୁଁ ଶିରେ, ଜଟା କଳାପ ଅଭ୍ୟନ୍ତରେ। ଜାହ୍ନବୀ ଈଶ୍ୱର ବଚନେ, ତକ୍ଷଣେ ସ୍ରବିଲା ଗଗନେ। ସ୍ୱଭାବେ ବିଷ୍ଣୁ ପାଦ ଜଳ, ସୁପୁଣ୍ୟ ଶୁଚି ସୁନିର୍ମଳ। ଜଳେ ପୂରିଲା ଜଟା ଭାର, ଧାରାଏ ତିନ୍ତିଲା ଶରୀର। ରୁଦ୍ର ଶରୀରୁ ଜଳ ରାଶି, ବହିଲା ଭୂମି ତଳେ ଆସି। ଯେ ଗଙ୍ଗା ଭୁବନ ପାବିନି, ତାହାଙ୍କୁ ଭଗୀରଥ ଘେନି।
ବସିଲା ବାୟୁ ବେଗ ରଥେ, ଗଙ୍ଗା ତାହାର ଅନୁପଥେ। ପବିତ୍ର କରେ ବେନି ପାଶେ, ଲାଗିଲା ଯେତେ ଯେତେ ଦେଶେ। ଧରଣୀ ବକ୍ଷରେ ପଡ଼ିଲା, କପିଳ ଆଶ୍ରମେ ମିଳିଲା। ସଗର ସୁତେ ଜଇଁ ମିଳି, ଅନଳେ ଯାଇଥିଲେ ଜଳି। ଜଳ ପଶିଲା ତାଙ୍କ ମଧ୍ୟେ, ତକ୍ଷଣେ ପରମ ଆନନ୍ଦେ। ଜ୍ୟୋତି ସ୍ୱରୂପେ ସ୍ୱର୍ଗେ ଗଲେ, ଶୂନ୍ୟେ ଦେଖନ୍ତି ଦିଗପାଳେ। କପିଳ ମୁନି କୋପାନଳ, ଦହଇ ଭୁବନ ମଣ୍ଡଳ। ସେ ଜଳ ସ୍ପରଶନ ମାତ୍ରେ, ଦୁରିତ ନ ରହିଲା ଗାତ୍ରେ। ଅନନ୍ତ ଚରଣ ସ୍ପରଶେ, ଗଙ୍ଗା ସ୍ପରଶେ ପାପ ନାଶେ। ସେ ଗଙ୍ଗା ଜଳେ ଦେଇ ମନ, ଭବୁ ତରିଲେ ମୁନିଜନ। ଏବେ ହୋ ଶୁଣ ପରୀକ୍ଷିତ, ସଗର ବଂଶାନୁଚରିତ। ସେ ଭଗୀରଥର ତନୟେ, ସ୍ୱଭାବେ ଶ୍ରୁତ ନାମ ବହେ। ନାଭ ତାହାର ସୁତ ହୋଏ, ଅଶେଷ ଗୁଣ ଯାର ଦେହେ। ସିନ୍ଧୁ ଦୀପ ତାର ନନ୍ଦନ, ତହୁଁ ଅଚ୍ୟୁତାଚ୍ୟୁତପନ। ତା ସୁତ ଋତୁପର୍ଣ୍ଣ ଲେଖା, ନଳ ଯାହାର ପ୍ରାଣ ସଖା। ଅକ୍ଷ କ୍ରୀଡ଼ାରେ ଗରୁଟାଣ, ନଳକୁ ଶିଖାଇ ରାଜନ। ଅଶ୍ୱବିଦ୍ୟାକୁ ନଳୁ ନେଇ, ବନେ ପଶିଲା ତପଧ୍ୟାୟୀ। ତାର କୁମର ସର୍ବକାମ, ସ୍ୱଭାବେ ସର୍ବଗୁଣ ଧାମ। ସୁଦାସ ତାହାର ସନ୍ତତି, ତା ପୁତ୍ର ମଦୟନ୍ତୀ ପତି। ତାହାର ମିତ୍ର ସହନାମ, କର୍ମାସ ପାଦ ପୁଣି ନାମ। ବଶିଷ୍ଠ ଗୁରୁ ଶାପ ପାଇ, ବନେ ରାକ୍ଷସ ଦେହ ବହି। ସ୍ୱକର୍ମେ ଅପୁତ୍ର ହୋଇଲା, କୋପେ ବ୍ରାହ୍ମଣୀ ଶାପ ଦେଲା। ଏକଥା ଶୁକ ମୁଖୁ ଶୁଣି, ବୋଲେ ପରୀକ୍ଷ ନୃପମଣି। ମହାନ୍ତ ସୌଦାସ କେମନ୍ତେ, ରାକ୍ଷସ ହୋଇଲା ବନସ୍ତେ। କିବା ଅନୀତି ଆଚରିଲା, ଅପୁତ୍ର କି ଗୁଣେ ହୋଇଲା। ଏକଥା କହ ମୁନିବର, ମୁଁ ଯେବେ ସେବକ ତୁମ୍ଭର। ଶ୍ରୀ ଶୁକ ଉବାଚ, ଶୁକ କହନ୍ତି ରାଜା ଚାହିଁ, ଶୁଣ ହୋ ସାବଧାନ ହୋଇ। ସୌଦାସ ଚରିତ ଅଭୂତ, ଭଜିଲା କର୍ମର ଆୟତ। ବନେ ରାକ୍ଷସ ବେନି ଭାଇ, ବୁଲନ୍ତି ନର ମାଂସ ଖାଇ। ସୌଦାସ ରାଜା ଶସ୍ତ୍ର ହସ୍ତେ, ବନେ ପଶିଲା ମୃଗ ଅର୍ଥେ। ସେ ଦୁଇ ରାକ୍ଷସଙ୍କୁ ଦେଖି, ବାଣ ମାଇଲା ରାଜା ଲଖି। ବାଣେ ରାକ୍ଷସ ମରେ ଏକ, ତାର ଭାଇର କର୍ମ ଦେଖ। ରାକ୍ଷସ ଭାତୃବଧ ଦେଖି, ଅତ୍ୟନ୍ତ ହୋଇଲା କ ଦୁଃଖୀ। ମନରେ ବିଚାର କରଇ, ଏ ଯେ ମାଇଲା ମୋର ଭାଇ। ଏବେ ନିଜପୁରେ ଗଲେ, କରିବି ପ୍ରତିଫଳ ହେଳେ। ତଦନ୍ତେ ରାଜା ଗୃହେ ଗଲା, ଶୁଣ ହୋ ଅଭିମନ୍ୟୁ ବଳା। ରାକ୍ଷସ ସୁପକାର ବେଶେ, କପଟେ ରହେ ରାଜା ପାଶେ। ଏମନ୍ତେ ଗଲା ଦିନା କେତେ, ବଶିଷ୍ଠ ନୃପତି ଅଗ୍ରତେ। ବୋଇଲେ କ୍ଷୁଧାର ଆତୁରେ, ରାଜନ ଭକ୍ଷ ଦିଅ ମୋରେ। ଏମନ୍ତ କହି ମୁନି ଗଲେ, ସନ୍ଧ୍ୟାର ଅର୍ଥେ ଗଙ୍ଗା ଜଳେ। ବଶିଷ୍ଠ ଆଗମନ ଚାହିଁ, ସୁପକାରଙ୍କୁ ସେ ଅଣାଇ। ବୋଲଇ ବେଗେ ପାକ କର, ଭୁଞ୍ଜିବେ ବ୍ରହ୍ମାଙ୍କ କୁମର। ଶୁଣି ସୁପକାର ସମସ୍ତେ, ହରଷେ ରାନ୍ଧିଲେ ତ୍ୱରିତେ। ତାହାଙ୍କ ମଧ୍ୟେ ବିପ୍ର ରୂପେ, ରାକ୍ଷସ ଭାଇ ଥିଲା ଗୋପେ।
ସେନର ମାଂସ ପାକ କରି ସୁବର୍ଣ୍ଣ ପାତ୍ରେ ତାହା ଭରି ତକ୍ଷଣେ ଅନ୍ତର୍ଧ୍ୟାନେ ଗଲା ହେମନ୍ତେ ବଶିଷ୍ଠ ମିଳିଲା। ଭୋଜନେ ବସିଲେ ଆସନେ ରାଜା ସମୀପେ ବିଧି ମାନେ ହେମନ୍ତେ ସୁପକାର ନେଲେ ସୁବର୍ଣ୍ଣ ପାତ୍ରେ ଭକ୍ଷ୍ୟ ଦେଲେ। ତକ୍ଷଣେ ମନୁଷ୍ୟର ମାଂସ କରେ ସେ ଘେନି ଏକ ଗ୍ରାସ ଆଘ୍ରାଣ ନାସାରନ୍ଧ୍ରେ କଲେ ତକ୍ଷଣେ ତଳେ ପକାଇଲେ। ରାଜାର ବଦନକୁ ଚାହିଁ ବୋଲନ୍ତି କୋପ ଭର ହୋଇ ମତେ ଯେ ଦେଲୁ ନର ମାଂସ ଏ ପାପେ ହୁଅ ତୁ ରାକ୍ଷସ। ଅରଣ୍ୟେ 12 ବରଷ ଭକ୍ଷଣ କର ନର ମାଂସ। ହେମନ୍ତ ମୁନି ବାକ୍ୟ ଶୁଣି କୋପେ କମ୍ପିଲା ନୃପମଣି ବୋଲେ ମୁଁ ନୋହେ ଜ୍ଞାନ ଭ୍ରଂଶ କେମନ୍ତେ ଦେଲି ନର ମାଂସ। ନ ଜାଣି ସାପ ଦେଲ ଗୁରୁ କେ ବ୍ରହ୍ମ ସାପ ଆନ କରୁ ମୁଁ ଏବେ ପ୍ରତି ସାପ ଦେବି ହେମନ୍ତ ବୁଦ୍ଧି ଚିତ୍ତେ ଭାବି। ଜଳ ଅଞ୍ଜଳି କରେ କଲା ବଶିଷ୍ଠ ଗ୍ରତେ ମିଳିଲା। ରାଜାର କୋପ ଦେଖି ମନେ ପତ୍ନୀ ମିଳିଲା ସନ୍ନିଧାନେ ତାହାର ମଦୟନ୍ତୀ ନାମ ରୂପେ କମଳା ଗୁଣ ଧାମ। ବୋଲଇ ସ୍ୱାମୀ ମୁଖ ଚାହିଁ ଏକଥା ତୋତେ ନ ଘଟଇ ଗୁରୁଙ୍କୁ ଶିଷ୍ୟ ସାପ ଦେଲେ ଅଧର୍ମ ହୋଇ ବଟି ଭଲେ। ଏକଥା କେବେ ନ କର ତାର ବଚନେ ନୃପବର ମନ୍ତ୍ରିତ ଜଳ କୋପ ଭରେ ସିଞ୍ଚିଲା ଆପଣା ପୟରେ। ତକ୍ଷଣେ ଅଜ୍ଞାନ ହୋଇଲା କଳ୍ମାସ ପାଦ ବୋଲାଇଲା କୋପେ ଚାହିଁଲା 10 ଦିଶେ ସକଳ ମାଂସ ପ୍ରାୟ ଦିଶେ। ତକ୍ଷଣେ ରାକ୍ଷସ ଶରୀରେ ରାଜା ପଶିଲା ବନ ଘୋରେ ବନେ ରାକ୍ଷସ ଦେହ ବହି ଭ୍ରମଇ ନର ମାଂସ ଖାଇ। ହେମନ୍ତେ ଗଲା କେତେ ଦିନ ଶୁଣ ହେ ପରୀକ୍ଷ ରାଜନ ବିପ୍ର ଦମ୍ପତି ଏକ ଦିନେ ଆସନ୍ତି ଗହନ ବିପିନେ। ପତ୍ନୀ ଯେ ପିତା ଗୃହେ ଥିଲା ହେମନ୍ତେ ଋତୁ ପୂଜିଲା ସେ ବିପ୍ର ପୁଷ୍ପ ଶବ ଆସେ ପତ୍ନୀ ଆଣନ୍ତେ ଗୃହ ବାସେ। ସେ ବନେ ବିଧାତାର ବଳେ ରାକ୍ଷସ ନିକଟେ ମିଳିଲେ ସ୍ୱଭାବେ ନିର୍ଜନ ବନସ୍ଥ ତାହାଙ୍କୁ କେ ହୋଇବ ନାଥ। ସେ ରାଜା ଭୟଙ୍କର ରୂପେ ମିଳିଲା ତାହାଙ୍କ ସମୀପେ ଗର୍ଜନ କରି ଭୟଙ୍କରେ ବିପ୍ରକୁ ଧରିବେନି କରେ। ଭକ୍ଷଣେ ତୁଣ୍ଡ ବିସ୍ତାରଇ ବ୍ରାହ୍ମଣୀ ବୋଲେ ତାକୁ ଚାହିଁ ଭନୃପ ଧର୍ମ ନ କର ଇକ୍ଷ୍ୱାକୁ ବଂଶେ ଯଶସ୍କର। ତୁ ନୋହୁ ରାକ୍ଷସ ଶରୀର ପ୍ରତ୍ୟକ୍ଷେ ମଦୟନ୍ତୀ ବର ମୋର ସ୍ୱାମୀ କି ଛାଡ଼ ତୁହି ପୁଷ୍ପ ଉତ୍ସବ ମୋର ହୋଇ। ସ୍ୱାମୀର ସଙ୍ଗେ ସଙ୍ଗ କରି ପୁତ୍ର ସନ୍ତତି ଗର୍ଭେ ଧରି ସଂସାର ହୋଇବ ମୋହର ଦୁର୍ଲଭ ନର କଳେ ବର। ଦେବେ ବାଞ୍ଛନ୍ତି ଯାହା ଚିତେ ଏ କର୍ମ କରିବୁ କେମନ୍ତେ। ଦେଖ ପଣ୍ଡିତ ମୋର ସ୍ୱାମୀ ତପସା ଧନେ ପଥ ଶ୍ରମୀ ଏ ସର୍ବଭୂତେ ଦୟା ବହେ ଦେବେ ବସନ୍ତି ଏହା ଦେହେ। ଏହାର ବଧେ ସୃଷ୍ଟି ବଧ ଏମଲେ ଲଭିବୁ ପ୍ରମାଦ। ଏକଥା ଯେବେ ମଣୁ ମିଛ ତୁ ମତେ ଆଗ କର ଭକ୍ଷ। ମୋହର ଆଗେ ସ୍ୱାମୀ ମଲେ ଜୀବନ ନ ଧରିବି ଭଲେ। ହେମନ୍ତେ ଅନେକ କହିଲା ତାହାର ଚରଣେ ପଡ଼ିଲା କାନ୍ଦଇ ତାର ମୁଖ ଚାହିଁ
ତକ୍ଷଣେ ବ୍ୟାଘ୍ର ପ୍ରାୟ ହୋଇ ବଶିଷ୍ଠ ସାପେ ଜ୍ଞାନ ଗଲା। ତଥାପି ବିପ୍ରକୁ ଭଖିଲା ସ୍ୱାମୀ ମରଣ ଦେଖି କୋପେ। ରାକ୍ଷସେ ଚାହିଁ ମନସ୍ତାପେ ବୋଲଇ ଶୁଣରେ ପାମର। ସମ୍ପଦ ନାସିଲୁ ମୋହର ତୋହର ପତ୍ନୀ ସଙ୍ଗ କାଳେ। ପ୍ରାଣ ତୁ ଛାଡ଼ ଅନ୍ତରାଳେ। ଏମନ୍ତ ସାପ ତାକୁ ଦେଇ ପଶିଲା ଅଗ୍ନିକୁଣ୍ଡେ ଯାଇ। ତକ୍ଷଣେ ଜୀବନ ଛାଡ଼ିଲା ସ୍ୱଧର୍ମେ ଭର୍ତ୍ତା ଲୋକେ ଗଲା। ଏମନ୍ତେ ମୁନି ସାପ ଦୋଷ ପୁରିଲା 12 ବରଷ। ସାପୁ ମୁକତ ରାଜା ହୋଇ ମିଳିଲା ଅନ୍ତପୁରେ ଯାଇ। ପତ୍ନୀ ସଙ୍ଗମ ଚିତ୍ତେ ଚିନ୍ତି ତା ଦେଖି ବୋଲେ ମଦୟନ୍ତୀ। ବ୍ରାହ୍ମଣୀ ସାପ ଦେଲା ତୋତେ ମୋ ଅଙ୍ଗ ଛୁଇଁବୁ କେମନ୍ତେ। ସ୍ତ୍ରୀ ମୈଥୁନ ଆଶା ତେଜ ଜୀବନେ ଯେବେ ଅଛି କାର୍ଯ୍ୟ। ଏମନ୍ତ ତାହାର ବଚନେ ରାଜା ବିଚାରେ ଦୁଃଖ ମନେ। କେମନ୍ତେ ହୋଇବ ସନ୍ତତି ନାନା ଉପାୟ ମନେ ଚିନ୍ତି। ବଶିଷ୍ଠ ସମୀପେ ମିଳିଲା ମୋ ବଂଶ ରଖ ତୁ ବୋଇଲା। ଏମନ୍ତେ ରାଜାର ବଚନେ ତାର କାମିନୀ ଗର୍ଭାଧାନେ। ବଶିଷ୍ଠ ସଙ୍ଗେ ସଙ୍ଗ କରି ଗର୍ଭ ହୋଇଲା ତାର ନାରୀ। ସେ ଗର୍ଭ ଶପଥ ବରଷେ ଜନ୍ମ ନୋହିଲା ବୋଲି ରୋଷେ। ଶିଳା ପ୍ରହାରେ ଗର୍ଭ କଲା ତକ୍ଷଣେ ପୁତ୍ର ଉପୁଜିଲା। ନାମ ତା ଅଶ୍ମକ ହୋଇଲା ଯେଣୁ ଅଶ୍ମଘାତ ବାଜିଲା। ମୂଳକ ଅଶ୍ମକ ନନ୍ଦନ ନାରିକ ବଚ ତାର ନାମ। ପରଶୁରାମ କ୍ଷୟ ବେଳେ ସୁଖେ ରଖିଲା କ୍ଷତ୍ରି କୂଳେ। ତାହାର ପୁତ୍ର ଦଶରଥ ଐଡ଼ବିଡ଼ ଯେ ତାର ସୁତ। ତାଠାରୁ ହେଲା ଉତ୍ତପତି ଯେ ବିଶ୍ୱ ସହ ନରପତି। ଖଟ୍ୱାଙ୍ଗ ତାହାର କୁମର ଯୁଧେ ରଖିଲା ପୁରନ୍ଦର। ସେ ମହି ତଳେ ଚକ୍ରବର୍ତ୍ତୀ ଶୁଣ ରାଜନ ତାର ଗତି। ଅସୁର ଯୁଧେ ଦେବଗଣେ ତାଙ୍କୁ ବରିଲେ ଯୋଧ୍ୟାପଣେ। ସେ ପୁଣି ରିପୁଜିଣି ଯୁଧେ ମେଲାଣି ଇଚ୍ଛେ ଦେବ ମଧ୍ୟେ। ଦେବେ ବୋଲନ୍ତି ରାଜା ଚାହିଁ ଯେ ବର ଇଚ୍ଛା ମାଗ ତୁହି। ଇନ୍ଦ୍ର ତାହାର ମୁଖ ଚାହିଁ ବୋଇଲେ ଯିବୁ ତୁ କିମ୍ପାଇଁ। ମୁହୂର୍ତ୍ତେ ଅଛି ତୋ ଜୀବନ ତା ଶୁଣି ବୋଲଇ ରାଜନ। ମୋର ଏ ସ୍ୱର୍ଗେ କାର୍ଯ୍ୟ ନାହିଁ କର୍ମଭୂମି କି ଯିବି ମୁହିଁ। ଏମନ୍ତ ଇନ୍ଦ୍ର ଆଗେ କହି ମିଳିଲା ନିଜପୁରେ ଯାଇ। ମନ ନିବେଶି ହରି ପାଦେ ରୋମ ପୁଲକେ ଗଦ ଗଦେ। ତକ୍ଷଣେ ରାଇଜନ ପ୍ରଜା ଭୁଜଉ ଭାରି ବୋଲେ ରାଜା। ମୁଁ ଯେ ବ୍ରହ୍ମଣ୍ୟ କୂଳେ ଜାତ ବ୍ରାହ୍ମଣ ମୋର ଦୈବତ। ଯେ ବାୟ ଛଇ ମୋର ଧନ ଦାରା ତନୟ ବନ୍ଧୁଜନ। ସତ୍ୟ ମୁଁ କିଛି ନ ଦେଖୁଛି ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି। ମମତି ଧର୍ମେ ଅତିରେକେ ହରିଙ୍କି ସର୍ବଭୂତେ ଦେଖେ। ଯେ ତିନି ଭୁବନେ ଈଶ୍ୱର ଇନ୍ଦ୍ର ଯାଚିଲେ ମତେ ବର। ଏ ବର ଯେବେ ସେ ପ୍ରମାଣେ ମୋ ଚିତ୍ତ ରହୁ ନାରାୟଣେ। ବିଷ୍ଣୁର ମାୟା ଏ ଜଗତ ଦିଶଇ ଇନ୍ଦ୍ର ଜାଲ ମତ। ସେ ମାୟା ଛାଡ଼ି ହରି ପାଦେ ମୋ ଚିତ୍ତ ରହୁ ଅପ୍ରମାଦେ। ହେମନ୍ତ କହି ନୃପରାଣ ତକ୍ଷଣେ ହାରିଲା ଜୀବନ। ନିସ୍ତରି ଗଲା ମାୟା ମୋହେ ପଶିଲା ଗୋବିନ୍ଦର ଦେହେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ସୁଜନେ ଶୁଣ ଅବିରତ ନିର୍ମଳ ବିଷ୍ଣୁର ଚରିତ।
इति श्रीमद्भागवते महापुराणे पारमहंस्यां संहितायां नवमस्कन्धे खट्वाङ्गचरितं नाम नवम अध्याय। हरिशरणं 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 गुरुशरणं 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 बाबा शरणं बाबा शरणं बाबा शरणं बाबा शरणं।